ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲା ପରେ ଗାଧୋଇ ପାଧେଇକି ପଳାଇ ଆସିଲି ଚଉଁରା ପୂଜା କରିବା ପାଇଁ। ପ୍ରଥମେ ଚଉଁରା ପୂଜା କରାଯାଏ, ତାପରେ ଯାଇକି ଠାକୁରଙ୍କୁ ପୂଜା କରାଯାଏ। ତ ପ୍ରଥମେ ସେଥିପାଇଁ ଚଉଁରା ପୂଜା କଲି। ଆଜି ସଟର୍ଡେ ଅଛି, ତ ପିଲାଙ୍କର ସ୍କୁଲ ନାହିଁ, ସେମାନେ ସ୍କୁଲ ଯିବେନି, ତାଙ୍କର ସଟର୍ଡେରେ ସ୍କୁଲ ଛୁଟି ରୁହେ। ତ ମୁଁ ଏବେ ଚଉଁରା ପୂଜା କରିସାରିଲା ପରେ ଆରମ୍ଭ କରିଦେବି ଘରର ଅନ୍ୟାନ୍ୟ କାମ। ପାଗ ଆଜି ବର୍ଷା ନାହିଁ, ତ ସକାଳୁ ରଖିଛି କାଉଁଳିଆ କରିକି ପାଗ। ଟିକେ ଟିକେ ଜଷ୍ଟ ଅଳ୍ପ ପକେଇକି ବର୍ଷା ପଳେଇଥିଲା, ବେଶୀ ଜୋର ବର୍ଷା ହେଇନି। ତ ଏବେ ଆରମ୍ଭ କରିଦେଲି ସକାଳ ଜଳଖିଆ। ଜଳଖିଆରେ ମୁଁ ବନେଇଛି ଚକୁଳି ପିଠା ଆଉ ମଟର ତରକାରୀ। ତାପରେ ଅନ୍ୟାନ୍ୟ କାମ ଆରମ୍ଭ କରିଦେବି। ପିଲାମାନେ ଆଜି ଘରେ ଅଛନ୍ତି, ତ ଗରମ ଗରମ ଚକୁଳି ଦେଲେ ସେମାନେ ଖାଇବେ। ତାପରେ ଆରମ୍ଭ କରିଦେଲି ରୋଷେଇ ପାଇଁ ଛତୁ ବଛା ଦେଖାଉଛି ଆପଣଙ୍କୁ। ଛତୁ ମୁଁ ବାଛି ସାରିଛି, ତ ଏବେ ନେବି ତାକୁ ଭାଜିକି ତରକାରୀ ବନେଇବା ପାଇଁ। ତା ସହିତ ମୁଁ ଏଠି ଚଲେଇଛି ୱାସିଂ ମେସିନ୍। ତ ସବୁ ପିଲାମାନଙ୍କର ସ୍କୁଲ ଡ୍ରେସ୍, ଘର ପିନ୍ଧା ଡ୍ରେସ୍ ସବୁ ସଫା କରିବାର ଥିଲା। ଆଜି ସ୍କୁଲ ନାହିଁ ଯେହେତୁ, ତ ସ୍କୁଲ ଡ୍ରେସ୍ ସବୁ ସଫା କରିବାକୁ ପଡ଼ିବ, ତେଣୁକରି ମୁଁ ସବୁ ମେସିନ୍ ଲଗେଇଛି। ସେପଟେ ମୁଁ ରୋଷେଇ ଆରମ୍ଭ କରୁଛି। ଏବେ ମୁଁ ଛତୁକୁ ଭାଜିକି ତରକାରୀ ବନେଇ ନେଇଛି। ଦେଖନ୍ତୁ ତରକାରୀଟି କେତେ ସୁନ୍ଦର ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରେଡ଼ି ହେଇଛି ମୋର ଛତୁ ତରକାରୀ। ତ ଛୋଟ ଛୋଟ ମୁଁ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ୁଛି। ଏଠି ବସିକି ପିଉଛି ଥଣ୍ଡା, ଫ୍ରିଜ୍ରୁ କାଢ଼ିକି ପିଉଛି। ମନା କଲି ପିଇନି ଫ୍ରିଜ୍ରୁ କାଢ଼ିକି, ତ ଶୁଣୁନି, ତ ଥଣ୍ଡା ଥଣ୍ଡା କାଢ଼ିକି ସାଙ୍ଗେ ସାଙ୍ଗେ ପିଉଛି। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବେ ନେକ୍ସଟ ବ୍ଲଗ୍ରେ।